ପ୍ରେମ ଶ୍ରୀ ଶ୍ରୀ ଠାକୁର ମୋର ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚାହେଁ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆଲୋଚନା କରିବି ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନୀ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଜନ୍ମ ମାର୍ଗଶିର ମାସ 5 1318 ସାଲ, ଇଂରାଜୀ ମତରେ ନଭେମ୍ବର 21 ତାରିଖ 1911 ଖ୍ରୀଷ୍ଟାବ୍ଦ। ଶ୍ରୀ ଶ୍ରୀ ବଡ଼ଦାଙ୍କର ଦେହତ୍ୟାଗ ହେଇଥିଲା 5 ଅଗଷ୍ଟ 1994 ମସିହା ପୁରୀଠାରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଯେତେବେଳେ ଅନ୍ନପ୍ରାଶନ ହେଲା, ମାତା ମନମୋହିନୀ ଦେବୀ କେତେ ଆନନ୍ଦରେ ଖୁସିରେ ତାଙ୍କର ନାମକରଣ କରିଥିଲେ ଅମରେନ୍ଦ୍ର। ତାଙ୍କର 12 ବର୍ଷ ବୟସରେ ଉପନୟନ ସଂସ୍କାର ହେଇଥିଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ଜୀବନରେ ଏଭଳିଆ ଏଭଳିଆ ଲୀଳା କରିଛନ୍ତି, ଆଶ୍ଚର୍ଯ୍ୟଜନକ। ଶ୍ରୀ ଶ୍ରୀ ଠାକୁର ନିଜ ମୁହଁରେ କହିଛନ୍ତି ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସ୍ୱୟଂ ବାକ୍ ପୁରୁଷ। ସିଏ ହେଉଛନ୍ତି ଦିବ୍ୟଦ୍ରଷ୍ଟା। ସିଏ ପଶୁପକ୍ଷୀଙ୍କର ସିଏ ଶବ୍ଦରେ ନିଜେ କ'ଣ କହୁଛନ୍ତି, ସେ ପଶୁପକ୍ଷୀମାନେ ତା ଭାଷା ମଧ୍ୟ ସେ ବୁଝିପାରୁଥିଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ସମୟରେ କେତେ ଯେ ଲୋକଙ୍କର ଦୀକ୍ଷା ହେଇଛି, କେନ୍ଦ୍ର ମନ୍ଦିର ବିହାର ଯୋଉ ଯୋଉ ଜାଗାରେ ସେ ଠିଆ ହେଇଛନ୍ତି, ସେ ସେ ଜାଗାରେ ଆଜି ସବୁ ତିଆରି ହେଇସାରିଛି। ଏଇ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକଟି ଜିନିଷ ନିଜ ଜୀବନ ଚରିତ୍ରରେ ସେ ପାଳନ କରିକିନା ଦେଖେଇଛନ୍ତି। ଯଦି ଆମେ ସତ୍ୟାନୁସରଣକୁ କହୁ, ଜୀବନ୍ତ ସତ୍ୟାନୁସରଣ ହେଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ଶ୍ରୀ ଶ୍ରୀ ଠାକୁର 22 ବର୍ଷରେ ଯେଉଁ ସତ୍ୟାନୁସରଣ ଲେଖିଥିଲେ, ତାଙ୍କର ପ୍ରତ୍ୟେକଟି କଥା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପାଳନ କରିଥିଲେ। ତ ଯାହା ବି ହଉ, ଆଜି ଏଇ ଦିବ୍ୟ ଲୀଳା ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ରଙ୍କର। ବଡ଼ଦା ତାଙ୍କ ଜୀବଦଶା ଭିତରେ କେତେ ଯେ ସମାଧାନ ଦେଇଛନ୍ତି, ଆମେ ଜାଣିବାର ବହୁତ ଆବଶ୍ୟକତା ରହିଛି। ଇଷ୍ଟ ପ୍ରସଙ୍ଗ ବହିଟି ଆମେ ଯଦି ତାକୁ ପଢ଼ୁ, ତାହେଲେ ସେଥି ଭିତରୁ ଏତେ ସମାଧାନ ଆମେ ପାଇପାରିବା, ଯୋଉଟା ଆମେ ପ୍ରାୟ ଅନଲାଇନ ସତ୍ସଙ୍ଗ ହଉ ବା ଫିଜିକାଲ ସତ୍ସଙ୍ଗ ହଉ, ଗୁରୁ ଭାଇ ମା ମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି। ବହୁତ ଲୋକଙ୍କ ମୁହଁରୁ ବେଶୀ ପ୍ରଶ୍ନ ଆସେ, କାହା ଘରକୁ ଗଲେ ବାସନ ନିଜେ ଧୋଇବା କି? ଏଇଟା ପ୍ରଶ୍ନ ଆସେ। ଏହାକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଇଷ୍ଟ ପ୍ରସଙ୍ଗରେ କେତେ ସୁନ୍ଦର ସମାଧାନ କରିଛନ୍ତି। ଯାଜନ କିପରି କରିବା ପାଇଁ ହୁଏ, ଏଇ କଥା ଇଷ୍ଟ ପ୍ରସଙ୍ଗରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଦେଇଛନ୍ତି। କୌଣସି ବାଧା ଆସିଲେ ଆମେ କ'ଣ କରିବା, ଏଇଗୁଡାକ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବହୁତ ସୁନ୍ଦର ଭାବରେ ବିଶ୍ଳେଷଣ କରିଛନ୍ତି। ଇଷ୍ଟ ପ୍ରସଙ୍ଗ 22/4, ମାନେ 22 ତାରିଖ ଏପ୍ରିଲ ମାସ 1973 ମସିହାରେ ସକାଳ 7ଟା 25 ମିନିଟରେ ଶ୍ରୀ ଶ୍ରୀ ବଡ଼ଦା ଷୋଡ଼ଶୀ ଭବନରେ ଶ୍ୱେତ ଶୁଭ୍ର ମାନେ ବିଛଣା ଉପରେ ସେ ବସିଥାନ୍ତି ଷୋଡ଼ଶୀ ଭବନରେ। ଏବଂ ବସିଥିବା ସହିତ ତାଙ୍କ ସହିତ ପରମ ଭକ୍ତ ଅରୁଣ କୁମାର ଗାଙ୍ଗୁଲି ସିଏ ଥାନ୍ତି, ଭବାନୀ ଚରଣ ରାୟ ଥାନ୍ତି, ନିରଞ୍ଜନ ଦାସ ଥାନ୍ତି, ରୋହିତ ମାହୁରୀ ଥାନ୍ତି ଏବଂ କବାଟ କଣରେ ପାଖରେ କବାଟ ପାଖରେ ବସିଥାନ୍ତି ଶ୍ରୀଖଣ୍ଡ ମାଇତିଦା। ଏଇମାନେ ଆହୁରି ବି ବହୁତ ଭକ୍ତ ଥାନ୍ତି। ଏଇମାନଙ୍କ ଗହଣରେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଆଲୋଚନା ଉଠିଲା ଯେ କାହା ଘରେ ଖାଇବା କଥା, କାହା ଘରେ ଖାଇବା କଥା ନୁହେଁ। ଏଇ କଥା ଗୁଡାକ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ପ୍ରଶ୍ନ ଉଠିଲା। ବିଶେଷ କରି ଯଦି ଆମେ ସାଧାରଣ ଭାବରେ ଆମେ ଭାବୁ, ଯୋଉଠାରେ ଅପରିଷ୍କାର ଥିବ, ପରିଷ୍କାର ପରିଚ୍ଛନ୍ନ ନଥିବ, ସେଇଠାରେ ଆମେ ଖାଇବା ଉଚିତ ନୁହେଁ। ଆଉ ଯାହା ଘରେ ପରିଷ୍କାର ପରିଚ୍ଛନ୍ନତା ସଦାଚାର ପାଳନ ହଉଥିବ, ତା ଘରେ ଖାଇଲେ ଭଲ। କିନ୍ତୁ କ'ଣ ଖାଇବା, କ'ଣ ଖାଇବା ନାହିଁ, ତାର ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଇଷ୍ଟ ପ୍ରସଙ୍ଗରେ ଅଛି। 1973 ମସିହାରେ ଏପ୍ରିଲ ମାସ 22 ତାରିଖ ଦିନ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆପଣ ଯଦି ଦେଖିବେ ଇଷ୍ଟ ପ୍ରସଙ୍ଗ ଆପଣ ପଢନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ କାହା ଘରେ ଖାଇବା କଥା, କାହା ଘରେ ଖାଇବା କଥା ନୁହେଁ, ଶ୍ରୀ ଶ୍ରୀ ବଡ଼ଦା କହିଲେ, ଉଚ୍ଚ ବର୍ଣ୍ଣର କେହି ଘରକୁ ଆସିଲେ ତାକୁ ରାନ୍ଧି କରି ଖାଇବାକୁ ଦେବା କଥା ନୁହେଁ। ଦେଖନ୍ତୁ, କେତେ ସ୍ପଷ୍ଟ ଭାବରେ କହିଦେଲେ। କେହି ଯଦି ଉଚ୍ଚ ବର୍ଣ୍ଣର ଲୋକ ଆମ ଘରକୁ ଆସୁଛନ୍ତି, ତାର ସଦାଚାର, ତାର ଚାଲି ଚଳନ, ଆଚାର ବ୍ୟବହାର ଆମ ପାଖରୁ ବହୁତ ଉଚ୍ଚ। ତେଣୁ କେହି ଯଦି ଉଚ୍ଚ ବର୍ଣ୍ଣର ଲୋକ ଆସେ, ତାର ଚାଲି ଚଳନ, ଆଚାର ବ୍ୟବହାର, ପରିଷ୍କାର ପରିଚ୍ଛନ୍ନତା, ସଦାଚାରକୁ ନେଇକରି ତ ଆମେ କେବେ ବି ତିଆରି କରିପାରିବା ନାହିଁ। ତେଣୁ ତାକୁ କ'ଣ କରିବା ଯେ ରାନ୍ଧିବା ସାମଗ୍ରୀ ତାକୁ ଯୋଗାଇ ଦେବା। ସିଏ ନିଜେ ନିଜ ହାତରେ ରାନ୍ଧିବ। ବିଶେଷ କରି ଅନ୍ନଟାକୁ ନିଜ ହାତରେ ସିଏ ରାନ୍ଧିବ। ଯଦି କୌଣସି ଅପାରଗ ଥିବ, ସିଏ ରାନ୍ଧି ପାରୁନଥିବ, ତାହେଲେ ଆମେ କ'ଣ କରିବା? ସେଇଭଳିଆ ପରିସ୍ଥିତିରେ ଆମେ କିଛି ଜଳର ବ୍ୟବସ୍ଥା କରିବା, ପାଣିର ବ୍ୟବସ୍ଥା କରି ତାଙ୍କୁ ଦେବା। ଏବଂ ବୟସରେ ଯେତେବେଳେ କୌଣସି ବଡ଼, ବୟସରେ ଯେତେ ବଡ଼ ହଉ ବା ଛୋଟ ବି ହଉ ନା କାହିଁକି, କିନ୍ତୁ ଏଇ କଥାଟା ଯୋଉ ଆଲୋଚନା କରିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେ ଉଚ୍ଚ ବର୍ଣ୍ଣର ଗୋଟେ ଲୋକ ଆସିଲେ ତାକୁ ଖାଇବା ପାଇଁ ଆମେ ଦେବା ନାହିଁ, ତାକୁ ସାମଗ୍ରୀ ଦେଇଦେବା। ଏଇଟା ସମସ୍ତଙ୍କ ପାଇଁ, ଖାଲି ଯେ ବ୍ରାହ୍ମଣ ମାନଙ୍କ ପାଇଁ ତା ନୁହେଁ। ଏଇଟା ଧରି ନିଅନ୍ତୁ, ଜଣେ ଶୂଦ୍ର ଘରକୁ ଜଣେ କ୍ଷତ୍ରିୟ ଆସିଛନ୍ତି, ସେଇ ଏକା କଥା। ଜଣେ ବୈଶ୍ୟ ଘରକୁ ଜଣେ ବ୍ରାହ୍ମଣ ଆସିଛନ୍ତି, ସେଇ ଏକା କଥା। ତାଙ୍କୁ ସାମଗ୍ରୀ ଦିଆଯିବ, ସେମାନେ ନିଜ ହାତରେ ନିଜେ। କାହିଁକି? ତାଙ୍କର ସଦାଚାର ଆମ ପାଖରୁ ବହୁତ ଉଚ୍ଚତର। ଚାଲି ଚଳନ, ଆଚାର ବ୍ୟବହାର, ପୂଜା ବିଧି ବିଧାନ, ନିୟମ ନୀତି ସବୁ ଉଚ୍ଚତର। ବିଶେଷ କରି ଯାହା ଘରେ ମାଛ ମାଂସ ହଉଥିବ, ସେଇ ତା ଘରେ ତାର ବାସନ କୁସନରେ ଖାଇବା ଉଚିତ ନୁହେଁ। କାହିଁକି ଯେ ସେଇ ବାସନ ଗୁଡାକ ସେ ଠିକ ଭାବରେ ପରିଷ୍କାର ପରିଚ୍ଛନ୍ନ କରିଥିବ କି ଆମେ ଜାଣିନା, ବା ସେ ଠିକ ଭାବରେ ସଦାଚାର ପାଳନ କରିଥିବ କି ତା ବି ଆମେ ଜାଣୁନା। ଏଇଗୁଡାକ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏଇ ଭକ୍ତମାନଙ୍କ ଗହଣରେ ଆଲୋଚନା କରୁଛନ୍ତି। ତାହେଲେ ଏଇ ଯୋଉ ବୈଶ୍ୟ ଘରକୁ କ୍ଷତ୍ରିୟ ଆସିଲେ ବା କୌଣସି ନିମ୍ନ ବର୍ଣ୍ଣର ଘରକୁ ଯଦି ଉଚ୍ଚ ବର୍ଣ୍ଣର କେହି ଆସିଲେ, ଏକା ନିୟମ, ସମସ୍ତଙ୍କ ପାଇଁ ଏକା ନିୟମ। ଏହାର ବିପରୀତ କରା ମାନେ ହିଁ ଘରର ଅମଙ୍ଗଳ ଡାକି ଆଣିବା। ମାନେ ଯଦି ଆମେ ତାର ବିପରୀତ କରୁ ବା ସେ ନିୟମଟାକୁ ଆମେ ପାଳନ କରୁନା, ତାହେଲେ ତାର ଅମଙ୍ଗଳ ଡାକି ଆଣିବା। ଅମଙ୍ଗଳ ଡାକି ଆଣିବା ମାନେ କଣ? ଅଭିଶାପ ନା। ଅମଙ୍ଗଳ ଡାକି ଆଣିବା ମାନେ ଦେହ ଅସୁସ୍ଥ ହବ, ଶରୀର ସୁସ୍ଥ ରହିବ ନାହିଁ। ଆମେ ସଦାଚାର ପାଳନ କରୁନା। ତେଣୁ ଯଦି ଆମେ ନିୟମ ନୀତି ନିଷ୍ଠାକୁ ଆମେ ପାଳନ କରୁଛେ, ତାହେଲେ ସଦାଚାରକୁ ପାଳନ କରୁଛେ। ଯଦି ଆମେ ସଦାଚାରକୁ ପାଳନ କରୁଛେ, ତାହେଲେ ଆମର ଅମଙ୍ଗଳ ହେବ ହିଁ ନାହିଁ। ଆଉ ଯଦି ଆମେ ପାଳନ କରୁନା, ତାହେଲେ ଅମଙ୍ଗଳ ହିଁ ଅମଙ୍ଗଳ। ମାନେ ଅନାଚାରରୁ ବଞ୍ଚିବାକୁ ହେଲେ ଏହି ନୀତି ପାଳନ କରିବା ନିହାତି ଦରକାର। ଶ୍ୟାମ ସୁନ୍ଦର ଦାସ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରିଲେ, ଖାଇବା ପରେ ଉଚ୍ଚ ବର୍ଣ୍ଣ ଘରେ ବାସନ ଧୋଇବା କଣ ଦରକାର? ମାନେ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆମେ ଯାହାର ଉତ୍ତର ପାଉନା। ଏଗୁଡ଼ା ସବୁ ଇଷ୍ଟ ପ୍ରସଙ୍ଗରେ ଅଛି। ଆମେ ବହୁତ ଲୋକଙ୍କୁ ପଚାରୁ, ସାଟିସ୍ଫାଇ ହେଇପାରୁନା। ତ ସେଇ ଶ୍ୟାମ ସୁନ୍ଦର ଦା ନିଜେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରୁଛନ୍ତି ଯେ ଆମେ ଯଦି ଉଚ୍ଚ ବର୍ଣ୍ଣ ଘରେ ଆମେ ଖାଉଛେ, ତାହେଲେ କଣ ବାସନଟା ଧୋଇବା ନିହାତି ଦରକାର? ଶ୍ରୀ ଶ୍ରୀ ବଡ଼ଦା କହିଲେ, ହଁ, କରିବାକୁ ହବ। ଯେ କୌଣସି ଉଚ୍ଚ ବର୍ଣ୍ଣର କାହାରି ଘରକୁ ଗଲେ ନିଜ ବାସନ ନିଜେ ଧୋଇବାକୁ ପଡେ। କିଛି ଘର ମାନଙ୍କରେ ଧରି ନିଅନ୍ତୁ, ବାସନ ଧୋଇବାକୁ ଦିଅନ୍ତି ନାହିଁ ବା ସେମାନେ ଅତିଥିକୁ ନାରାୟଣ ବୋଲି ଭାବନ୍ତି, ବହୁତ ଲୋକ କୁହନ୍ତି। ଶ୍ରୀ ଶ୍ରୀ ବଡ଼ଦା କହିଲେ, ଘରର ଲୋକମାନେ କହିବେ ହିଁ, କିନ୍ତୁ ତମର କର୍ତ୍ତବ୍ୟ କଣ ଅଛି? ତୁମକୁ କରିବା ପାଇଁ ପଡିବ। ତୁମର ଯୋଉ ବିଧାନ, ତୁମର ନୀତି ନିୟମ, ଏଟା କରିବା ପାଇଁ ପଡିବ। ତୁମେ ଶିଖିଛ ସେଇ ଜିନିଷଟା। ଏବଂ ଘରର ଲୋକମାନେ ଯେତେ ବାଧା ଦିଅନ୍ତୁ ବା ତୁମର ଉଚିତ ବିନା, ମାନେ କୌଣସି ସଂକୋଚ ବିନା, ତୁମେ ବିନା ବାଧାରେ ନିଜ ବାସନ ନିଜେ ମାଜିବ, ଲଜ୍ଜା ଅନୁଭବ କରିବ ନାହିଁ। ନହେଲେ ଦେଖିବ ରୋଗ ତମ ଉପରକୁ ମାଡ଼ି ବସିବ। ଯଦି ତାଙ୍କ ଘରେ ବାସନ ମାଜିବା ପାଇଁ କେହି ଅଲଗା ମାନେ ଲୋକ ଥାନ୍ତି, ଯେମିତି ଆମେ ବହୁତ କୁହନ୍ତୁ ଯେ କାନ୍ତୁଣି ଆମେ ରଖିଥାଉ, ସବୁବେଳେ ନିଜେ ବିଧାନ ମାନିବାକୁ ଚଳିବା ପାଇଁ ପଡେ। ମାନେ ତା ନିଜର ମଙ୍ଗଳ ହୁଏ ଏବଂ ଅନ୍ୟର ବି ମଙ୍ଗଳ ହୁଏ। ସମସ୍ତେ ମଧ୍ୟ ଏଗୁଡ଼ାକ ଦେଖି ବି ଶିଖନ୍ତି। ନିଜେ ଯଦି ଆମେ ବାସନଟାକୁ ଧୋଇ ଦେଉ, ହେଲେ ଶିଖନ୍ତି। କିନ୍ତୁ ଶ୍ୟାମ ସୁନ୍ଦର ଦା ପୁଣି ପ୍ରଶ୍ନ କରୁଛନ୍ତି ଶ୍ରୀ ଶ୍ରୀ ବଡ଼ଦାକୁ, କୌଣସି ଋତ୍ୱିକ ଦାଦା ଯଦି ଉଚ୍ଚ ବର୍ଣ୍ଣର ଘରକୁ ଯାଆନ୍ତି, ଧରିନିଅ ଜଣେ ଆମେ ବୈଶ୍ୟ ବା ଶୂଦ୍ର ସପ୍ରତିରିତିକ, ସିଏ ବ୍ରାହ୍ମଣ ଘରକୁ ଯାଉଛି, ତ ଏଇ କ୍ଷେତ୍ରରେ ଶ୍ୟାମ ସୁନ୍ଦର ଦା କେତେ ସୁନ୍ଦର ପ୍ରଶ୍ନ କରୁଛନ୍ତି ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଯଦି କୌଣସି ନିମ୍ନ ବର୍ଣ୍ଣର କେହି ଉଚ୍ଚ ବର୍ଣ୍ଣ ଘରକୁ ଯାଏ ସପ୍ରତିରିତିକ, ତାହେଲେ ସିଏ କଣ କରିବେ? ଶ୍ରୀ ଶ୍ରୀ ବଡ଼ଦା କହିଲେ, ଋତ୍ୱିକ ହେଲେ ଶ୍ରୀ ଶ୍ରୀ ଠାକୁର ନିଜେ। ଚିନ୍ତା କରନ୍ତୁ, ଏଗୁଡ଼ାକ ସବୁ ଇଷ୍ଟ ପ୍ରସଙ୍ଗରେ ଅଛି। ଋତ୍ୱିକ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଜେ। ଯିଏ ଦୀକ୍ଷା ଦିଅନ୍ତି, ସେ ସାଧାରଣ ଭାବରେ ଋତ୍ୱିକ ନାମରେ ପରିଚିତ। ସେମାନେ କିଛି ନୁହେଁ, ସେମାନେ ଗୋଟିଏ ଗୋଟିଏ ରେକର୍ଡ, ବାର୍ତ୍ତା ବହ। କ୍ଲିଅର କରିଦେଲେ। ତାହେଲେ ଉପସ୍ଥିତ ସମସ୍ତଙ୍କ ଆଡେ ସ୍ନେହ ଦୃଷ୍ଟିରେ ଦେଖିକିନା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ସମସ୍ତ କର୍ମୀ ସେମାନେ ସମସ୍ତେ ହେଉଛନ୍ତି ସେବକ। ଶ୍ରୀ ଶ୍ରୀ ଠାକୁର ଯାହାକୁ ବି କର୍ମୀ କରିଛନ୍ତି, ସେମାନେ ସବୁ ସେବକ। ତାଙ୍କର କାମ କଣ? ପରମ ପୂଜ୍ୟପାଦ ବଡ଼ଦା କେତେ ସୁନ୍ଦର ଭାବରେ ବିଶ୍ଳେଷଣ ଭାବରେ କହୁଛନ୍ତି। ଯେ ମଣିଷକୁ ସେବା ଦେବା ହିଁ ତାଙ୍କର ଏକମାତ୍ର ବ୍ରତ। ଯେତେ ବି ଯାଜକ ହଉ, ଅଧ୍ୱର୍ଯ୍ୟୁ ହଉ, ସପ୍ରତିରି ହଉ, ଏମାନଙ୍କର ଗୋଟେ ହିଁ କାମ। କାମ କ'ଣ? ମଣିଷକୁ ସେବା ଦେବା, ଏଇଟା ହେଉଛି ତାଙ୍କର କାମ। ତାଙ୍କର କାମ ହେଲା ଅନ୍ୟର ସୁବିଧା ଅସୁବିଧା ସମୟରେ ଠିଆ ହେବା, ତାଙ୍କର ଜ୍ୱାଳା ଯନ୍ତ୍ରଣାକୁ ସମାଧାନ କରିବା, ଯାହା ବି ବିପଦ ଆପଦ ଯାହା ବି ହେଇଥାଉ। କିନ୍ତୁ ଆଜିର ଡେଟ୍ରେ କେତେ କର୍ମୀ କାହା ଘରକୁ ଯାଉଛନ୍ତି, କାହାର ବିପଦ ଆପଦରେ ଠିଆ ହେଉଛନ୍ତି, କାହାକୁ କେତେ ସହଯୋଗ କରୁଛନ୍ତି, ଏଇଟା ଆମକୁ ନିଜକୁ ନିଜେ ବିଶ୍ଳେଷଣ। ଆମ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଇଷ୍ଟ କର୍ମ ମାନେ କ'ଣ ସେ ପୁରା ବୁଝଉଛନ୍ତି କର୍ମୀମାନଙ୍କୁ। ଧରିନିଅ କାହା ଘରେ ଖାଇକିନା ଅଇଁଠା ବାସନଟା ଛାଡ଼ି ରଖିଲ, ପୁଣି ସେଇ ଜାଗାକୁ ମୁଁ ପହଞ୍ଚିଲି, ଯଦି କୌଣସି କାରଣବଶତଃ ଆମେ ଅଇଁଠା ବାସନଟାକୁ ଛାଡ଼ିକିନା ଆମେ ପଳେଇ ଆସିଲୁ, ଧରିନିଅ ତାଙ୍କ ଘରେ କେହି ଗୋଟେ କାନ୍ତୁଣୀ ଅଛି ବା ବାସନ ମାଜିବା କେହି ଗୋଟେ ଲୋକ ଅଛି, ସେ ମାଜି ଦେଇପାରେ, କିନ୍ତୁ କୌଣସି କାରଣବଶତଃ ସେ ବାସନ ଯିଏ ମାଜେ ପ୍ରତ୍ୟେକ ଦିନ, ସେ ଲୋକଟି ଆସିଲା ନାହିଁ। ହେଇପାରେ ସେ ସକାଳେ ଆସିକିରି ମାଜିପାରେ, କିନ୍ତୁ ଯଦି ସେଇ ଅଇଁଠା ବାସନଟା ପୁରା ଦିନ ସାରା ରହିଗଲା, ରାତି ସାରା ରହିଗଲା, ସେ ଅଇଁଠାରେ ବାସନରେ ଯାହା ଯାହା ଲାଗିଥିବ, ଧରିନିଅ ବିସ୍କୁଟ ମିକ୍ସଚର ଖାଇଥିବେ ବା ଭାତ ଡାଲି ଖାଇଥିବେ ବା ତରକାରୀ ଥିବ, ବିଭିନ୍ନ ପ୍ରକାର ଯାହା ବି ଥାଉ ନା କାହିଁକି, ତାପରେ ପୋକ ହେଇଯିବେ, ପିମ୍ପୁଡ଼ି ଚରିବେ, ଜନ୍ଦା ଚରିବେ ବା କାହା ଘରେ କୁକୁର ବିଲେଇ ଯଦି ଥାନ୍ତି, ସେମାନେ ବି ସେ ଥାଳିଟିକୁ ଚାଟିବେ। ତାହା ମାଧ୍ୟମରେ କ'ଣ ହେଲା? ସେଇ ପିମ୍ପୁଡ଼ି, ସେଇ ଜନ୍ଦା, ସେଇ ପଶୁ ପକ୍ଷୀ, ସେମାନେ କ'ଣ କରିବେ? ଘର ସାରା ସେମାନେ ସେଇ ଅଇଁଠାଟାକୁ ନେଇକିନା ଯିବେ। ତାହେଲେ ସେ ପୁରା ଟୋଟାଲ ଜାଗାଟା ଅପବିତ୍ର ହେଇଗଲା, ଅଇଁଠା ହେଇଗଲା, ସୁଙ୍କୁଡ଼ି ହେଇଗଲା ବା ବିଭିନ୍ନ ପ୍ରକାରର ଜୀବାଣୁ ସେଠି କ୍ରିଏଟ୍ ହେଇଗଲା। ପୁରା ମାନେ ଆମେ ଯୋଉ ଖାଲି ଆଖିରେ ଦେଖିପାରୁନା, ସେଇଭଳିଆ ବି ଜୀବାଣୁ ସୃଷ୍ଟି ହେଇଯାଇଥିବେ। ତାହେଲେ କ'ଣ ହେଲା? ଏଇ ସଦାଚାର ବିଘ୍ନ ଘଟିଲା। ଅଇଁଠା ଜିନିଷ ଘର ସାରା ହୋଇପାରେ। ଏସବୁ ବିଚାର କରି କାମ କରିବା ପାଇଁ ପଡ଼ିବ। ତାହେଲେ କ'ଣ କରିବା ପାଇଁ ପଡ଼ିବ? ଆମେ ନିଜ ହାତରେ ନିଜେ ଯଦି ଟିକେ ପାଣି ବି ମାରି ଦେଇଥିବା, ତାହେଲେ ସେ ଅଇଁଠାଟା କମ୍ ସେ କମ୍ ବାସନ ନ ମାଜିଲେ ବି ପାଣି ଯଦି ତାକୁ ଧୋଇ ଦେଇଥିବା, ତାହେଲେ ସେ ଅଇଁଠାଟା ବାସନରେ ଥିବନି, ସେଇଟା ପୋକଜୋକ ହବନି, ମାନେ ଆମ ରୋଗ ହବନି। ପୋକଜୋକ ହେଲେ ତ ଆମ ରୋଗ ହବ। ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ଜୀବାଣୁ ଅଛନ୍ତି, ତ ସେଇଗୁଡ଼ାକ ବାସନରେ ବି କ୍ରିଏଟ୍ ହେଇଯିବେ ଏବଂ ସେଇ ଅଇଁଠା ବାସନ ବହୁତ ଡେରି ରହିଲା ପରେ ସେଇ ଜାଗାରେ କ'ଣ ହବ? ପିମ୍ପୁଡ଼ି ଜନ୍ଦା ଘର ସାରା କରିବେ। ତାହେଲେ ଏଇ ଜିନିଷଟା ଯେମିତି ନ ହୁଏ, ଏଇଟାକୁ ବି ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ। ବିଚାର କରି ସ୍ଥାନ କାଳ ପାତ୍ର ଦେଖି ଏଗୁଡ଼ାକ ସବୁ କରିବା ପାଇଁ ପଡ଼େ। ପୁଣି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଶ୍ନ କରୁଛନ୍ତି ଜଣେ ଦାଦା ଯେ ଶ୍ରୀ ଶ୍ରୀ ବଡ଼ଦାଙ୍କର ରୁମ୍ ପଶି, ମାନେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପାଦ ଧରିକରି ପ୍ରଣାମ କରିବା ପାଇଁ ଚାହୁଁଥିଲେ। ପାଖରେ ଠିଆ ହେଇଥାନ୍ତି ଭବାନୀ ଦା, ସାଙ୍ଗେ ସାଙ୍ଗେ ତାଙ୍କ ହାତ ଧରି ଟାଣିକିନା ନେଇ ଆସିଲେ। ସେଇ ସମୟରେ ସେ ଦାଦା ଟିକେ ଦୁଃଖ ପ୍ରକାଶ କଲେ, କହିଲେ, ମୁଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଦ ଧରିକିରି ପ୍ରଣାମ କରୁଥାନ୍ତି, କିନ୍ତୁ ଆପଣ ମତେ କରିବା ପାଇଁ ଦେଲେନି। ଏଇଟା ତାଙ୍କ ଭିତରେ ବହୁତ ଦୁଃଖ ପ୍ରକାଶ ହେଲା। ଏଇ ଦୃଶ୍ୟଟାକୁ ଦେଖି ପରମ ପୂଜ୍ୟପାଦ ବଡ଼ଦା ବି ଦୁଃଖ ପ୍ରକାଶ କଲେ, କିନ୍ତୁ କିଛି ସମୟ ସେ ଭଦ୍ର ଲୋକଙ୍କ ସହିତ ଆଳାପ ଆଲୋଚନା କଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବିଭିନ୍ନ ଶାସ୍ତ୍ର ପୁରାଣ ବିଭିନ୍ନ ଦିଗ ଦେଇ ଆଲୋଚନା କରି ସାରିଲା ପରେ ସେ ବିଦାୟ ନେଲେ। ବିଦାୟ ଯେତେବେଳେ ନେଇ ସାରିଲେ, ଶ୍ରୀ ଶ୍ରୀ ବଡ଼ଦା ଭବାନୀ ଦାଙ୍କୁ କହିଲେ, କାହାରିକୁ ବାଧା ଦିଅନ୍ତି ନାହିଁ। ଏଇଥିରେ କ'ଣ ହୁଏ? ଅହଙ୍କାର ହୁଏ, ଦୂରେଇ ଯାଏ ତୁମ ପାଖରୁ, ସେ ଦୂରେଇ ଯାଏ। ଏଇ ଯୋଉ ପାଦ ଧରିକରି ପ୍ରଣାମ ନ କରିବା, ଏଇ ଜିନିଷଟା ଆଗରୁ ଶିଖେଇ ଦେବା ପାଇଁ ପଡ଼େ, ସମସ୍ତଙ୍କୁ ଶିଖେଇ ଦେବା ପାଇଁ ପଡ଼େ। ଯାହାର ଉଚ୍ଚତା ଯେତେ, ସେତେ ଦୂରରୁ ସେ ପ୍ରଣାମ କରିବ। ଏଇ ଜିନିଷଟା ସମସ୍ତଙ୍କୁ ଶିଖେଇ ଦେବା ଦରକାର। ତାହେଲେ କ'ଣ ହବ? ଏଇଭଳିଆ ପରିସ୍ଥିତି ତମ ପାଖକୁ ଆସିବ ନାହିଁ। ତାହେଲେ ଏଇ ଦୂରରୁ ପ୍ରଣାମ କରିବାଟା ଆମେ ଦେଖିଛେ, ଯେତେବେଳେ କରୋନା ସମୟରେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କଥା ଆମେ ଆଲୋଚନା କରୁ। ଏଗୁଡ଼ାକ ଠାକୁର କେତେ ପୂର୍ବରୁ କହିଯାଇଛନ୍ତି ଆଉ ପୁରା ଜୀବନ ଚରିତ୍ରରେ ପାଳନ ଯଦି କରିଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ମାନେ କେତେ ଗୁରୁତ୍ୱପୂର୍ଣ୍ଣ କଥା। ସତୀଶ ପାଲ, ଯାମିନୀ ଚୌଧୁରୀ ଦା, ତାପରେ ଦିଖଲାଲ ରାମ, ଏମାନେ ସବୁ ଯୋଉ ପରମ ଭକ୍ତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ପ୍ରାୟ ଥାନ୍ତି, ଏମାନେ ସବୁ ବସିଥାନ୍ତି। ଏଇ ବସିଥିବା ସମୟରେ ଶ୍ରୀ ଶ୍ରୀ ବଡ଼ଦା ଆଡ଼କୁ ଅନେଇ କହିଲେ, ଆମେ ଶ୍ରେଷ୍ଠ ଜନଙ୍କୁ ପାଦ ଧରି ପ୍ରଣାମ କରୁ। ଠାକୁର ପ୍ରଣାମ କରିବାର କାହିଁ ମାନେ ବାଣୀ ଦେଇଛନ୍ତି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି, ୟା ଉପରେ ବି ଠାକୁର ବିଶ୍ଳେଷଣ ଭାବରେ କହିଛନ୍ତି, ଶ୍ରେଷ୍ଠ ଜନଙ୍କୁ ଆମେ ଯଦି ପାଦ ଧରି କରି ପ୍ରଣାମ କରୁ, ତାହେଲେ ତାଙ୍କର ଆୟୁ କ୍ଷତି ହୁଏ ଏବଂ ଯିଏ ପ୍ରଣାମ କରେ ତାର ତ ଲାଭ ହୁଏ, କିନ୍ତୁ ଆମର ଗୁରୁଜନ ମାନଙ୍କର ଆୟୁ କ୍ଷତି ହୁଏ। ଆମର କ'ଣ ଗୁରୁଜନ ମାନଙ୍କର ଆୟୁ କ୍ଷତି ହୁଏ, ଆମେ ସେଇଟା ଚାହିଁବା? ତେଣୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କଲେ ତାଙ୍କର ସେମାନେ ଦୀର୍ଘାୟୁ ହେବେ ଏବଂ ରୋଗ ସଂକ୍ରମଣ ହେବ ନାହିଁ। ଆମେ ବିଭିନ୍ନ ଜାଗାରୁ ବୁଲିକିନା ଆସୁଛେ, ବିଭିନ୍ନ ରୋଗ ଆମ ଶରୀରରେ ଆସୁଛି ଘର ଭିତରକୁ। ଆମେ ଯଦି ତାଙ୍କୁ ଟାଚ୍ କରୁ, ଗୁରୁଜନ ମାନଙ୍କୁ ଟାଚ୍ କରୁ, ବୃଦ୍ଧା ମାନଙ୍କୁ ଟାଚ୍ କରୁ, ତାଙ୍କର ତ ଇମ୍ୟୁନିଟି ପାୱାର କମ୍ ଥାଏ, ଆମେ ଛୁଇଁଲେ ସେ ରୋଗଟା ଗ୍ରାସି ପାରେ। କେତେ ସଦାଚାର, କେତେ ସୁନ୍ଦର ଭାବରେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଯାହାକୁ ବିଶ୍ଳେଷଣ କରି ବୁଝାଉଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମାନେ ଦିନେ କୁମାରଖଲି ମା ଜଣେ, ସିଏ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଥିଲେ ଯେ ଠାକୁର, ଏଠିକାର ବିପ୍ରମାନେ, ଯୋଉମାନେ ଆଶ୍ରମର ବିପ୍ରମାନେ ସମସ୍ତେ ହାତ ଯୋଡ଼ି କରି ଜୟଗୁରୁ କରନ୍ତି, ମାନେ ପ୍ରଣାମ କରନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଏମାନେ କରିବେ, କିନ୍ତୁ ତମେ ମାନେ ପ୍ରଣାମ ନେବ କି ନାହିଁ ତାହା ତୁମେ ବୁଝିବ ନିଜେ। ଏଇଟା ମାନେ ଶ୍ରୀ ଶ୍ରୀ ଠାକୁର ଏଇ କଥାଟା ଖଲିଲ ମାକୁ କହିଥିଲେ। ଶ୍ରୀ ଶ୍ରୀ ବଡ଼ଦା କହି ଚାଲିଛନ୍ତି, ବଡ଼ ମାଙ୍କୁ ପ୍ରଣାମ କଲେ ନିଜର ମଙ୍ଗଳ ହୁଏ। ବଡ଼ ମାନଙ୍କୁ ଯଦି ଆମେ ପ୍ରଣାମ କରୁ, ବଡ଼ ମାନଙ୍କୁ ଆମେ ଯଦି ପ୍ରଣାମ କରୁ, ତାର ମଙ୍ଗଳ ହୁଏ। କିନ୍ତୁ ଆମର ଶରୀର ଯେତେ ଉଚ୍ଚତା, ଠାକୁର ଯୋଉ ବିଧାନ ଦେଇଛନ୍ତି, ସେତିକି ଦୂରରୁ ପ୍ରଣାମ କରିବା। ଏବଂ ପ୍ରଣାମ କଲେ ବିନୟ ଏବଂ ନମ୍ର ଭାବ ଆସେ। ଆଉ ଗୋଟେ ଜିନିଷ, ଯୋଉମାନେ ସାଧନା ସିଦ୍ଧ ମଣିଷ, ସେଇଟା ଯେକୌଣସି ବର୍ଣ୍ଣର ଲୋକ ଥାଆନ୍ତୁ ନା କାହିଁକି, ସେମାନେ ସମ୍ମାନ ଯୋଗ୍ୟ, ନମସ୍ୟ, ତାଙ୍କୁ ପ୍ରଣାମ କରିବା କଥା। ତାର ଜୀବନ୍ତ ଉଦାହରଣ ଦେଇଛନ୍ତି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ଭକ୍ତି ଯୋଉଥିରେ ନମ୍ର ଏବଂ ବିନୟ ଭାବ ଆସେ, ତାହା କରିବା ଭଲ। ଆମେ ଯଦି ପ୍ରଣାମ କରିବା ଦ୍ୱାରା ଯଦି ବିନୟ ଭାବ ଆସୁଛି, ନମ୍ର ଭାବ ଆସୁଛି, ଭଲ ପାଇବା ଆସୁଛି, ଏଇଟା ଭଲ। ରୋହିଦାସ, କବୀର ଏମାନେ ତ କୌଣସି ବ୍ରାହ୍ମଣ ନଥିଲେ, କିନ୍ତୁ ତାଙ୍କର ଭକ୍ତମାନେ ତାଙ୍କ ପାଦ ଧୂଳି ପାଇବା ପାଇଁ ମାନେ ବ୍ୟାକୁଳ ହେଇଯାଉଥିଲେ। ବ୍ରାହ୍ମଣ, ଚାଣ୍ଡାଳ ସମସ୍ତେ ତାଙ୍କ ପାଦ ଧୂଳି ପାଇବା ପାଇଁ ବ୍ୟାକୁଳ ହେଇଯାଉଥିଲେ। ବ୍ରାହ୍ମଣ ମାନେ ବି ତାଙ୍କୁ ପ୍ରଣାମ କରୁଥିଲେ। ପରମ ପୂଜ୍ୟପାଦ ବଡ଼ଦା କେତେ ସୁନ୍ଦର, କାହିଁକି ଏଇଟା ପ୍ରଶ୍ନ କଲେ? ସେମାନେ ପରମ ଭକ୍ତ ଥିଲେ, ତାଙ୍କର ସାଧନା ଉଚ୍ଚ କୋଟିର ଥିଲା। ସିଏ ଏତେ ସାଧନା କରୁଥିଲେ, ଏତେ ମାତ୍ରାରେ ସାଧନା କରୁଥିଲେ, ତାଙ୍କ ପାଖରେ ଦେବତ୍ୱ ଲାଭ ହେଇଥିଲା। ଆମେ କହୁ 33 କୋଟି ଦେବାଦେବୀ, ଏମାନେ କୋଉଠି ରୁହନ୍ତି? ପ୍ରତ୍ୟେକଟି ମଣିଷ ଶରୀରରେ, ପ୍ରତ୍ୟେକଟି ଜୀବନ୍ତ ଜାଗାରେ ଥାଆନ୍ତି। ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତ ଜାଗାରେ ଏମାନେ ଥାଆନ୍ତି। ସମସ୍ତଙ୍କୁ ଆମେ ଇଷ୍ଟ ଭାବିବା ଦରକାର, ସମସ୍ତଙ୍କୁ ସେବା କରିବା ଦରକାର। ଏଇଭଳି କରୁ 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 ଆମର ବ୍ରାହ୍ମଣତ୍ୱ ଜାଗି ଉଠେ। ତାହେଲେ ଚିନ୍ତା କରନ୍ତୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କେତେ ସୁନ୍ଦର କଥାଟି କହିଛନ୍ତି। ପରମ ପୂଜ୍ୟପାଦ ବଡ଼ଦା ଖାଲିଟାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ହେଇନାହାନ୍ତି। ତାଙ୍କୁ କେତେ ଯେ ପରୀକ୍ଷା ଦେବା ପାଇଁ ପଡ଼ିଛି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ଗୋଟେ ଘଟଣା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯୋଉ ଇଷ୍ଟ ପ୍ରସଙ୍ଗରେ ବିଭିନ୍ନ ସମସ୍ୟାର ସମାଧାନ କରିଛନ୍ତି ଏବଂ ଇଷ୍ଟ ପ୍ରସଙ୍ଗ ମାଧ୍ୟମ ଦେଇ ଆମକୁ କେତେ ଯେ ଉପଦେଶ ଦେଇଛନ୍ତି, ତାର କିଛି କଳନା ନାହିଁ। ଏବଂ ଏଇ ଯୋଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେ ସିଏ ବି ସ୍ୱୟଂ ଦେବତା, ସିଏ ବି ସ୍ୱୟଂ ପ୍ରଭୁ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯିଏ, ତାଙ୍କର ଯେ ସେ ଜ୍ୟେଷ୍ଠ ପୁତ୍ର, ସେ କେମିତି ହେଇଛନ୍ତି, ସେ ଜଣେ ଦେବତ୍ୱ ଲାଭ ତାଙ୍କ ପାଖରେ କେମିତି ହେଇଛି, ଆପଣ ଆଶ୍ଚର୍ଯ୍ୟ ହେବେ। ପରମପିତା ପୁରୁଷୋତ୍ତମ ବହୁତ ପରୀକ୍ଷା କରିଛନ୍ତି ଶ୍ରୀ ଶ୍ରୀ ଠାକୁର। ଦିନକର ଘଟଣା କଣ ହେଇଛି ଯେ ତାଙ୍କ ସହିତ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ସହିତ ଜଣେ ବହୁତ ସାଙ୍ଗ ହୁଅନ୍ତି ଏବଂ ସାଙ୍ଗ ହଉ ହଉ ତାଙ୍କର ନିଜର ସ୍ୱାର୍ଥ ପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାକୁ ଅନୈତିକ କାମ କରିବା ପାଇଁ ପ୍ରବର୍ତ୍ତଉଥିଲେ, ମାନେ ଯେ ଏଇ କାମଟା ମୋର କରିଦିଅନ୍ତୁ। କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସମର୍ଥନ ପରିବର୍ତ୍ତେ ପ୍ରତିବାଦ କଲେ। କହିଲେ, ଏଭଳିଆ ଖରାପ କାମ ମୁଁ କେବେ ବି କରିବି ନାହିଁ। ବ୍ୟକ୍ତି ଜଣକ ତାର ସ୍ୱାର୍ଥରେ ଯେତେବେଳେ ବାଧା ଆସିଲା, ସେ ବହୁତ ମାନେ ରୁଷ୍ଟ ହେଇଗଲେ ଏବଂ ତାଙ୍କୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କେମିତି ମୁଁ ତାର ପ୍ରତିଶୋଧ ନେବି, ସେଇଟା ଖୋଜି ବୁଲିଲେ। ଏବଂ ସତ୍ୟାଶ୍ରୟୀ ମାନେ ଯୋଉ ନିର୍ଭୁଲ ମଣିଷ ପାଖରୁ ଅପରାଧ ତ ମିଳିବା ସମ୍ଭବ ନୁହେଁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ହଉଛନ୍ତି ନିର୍ଭୁଲ ମଣିଷ, ତା ପାଖରେ ଭୁଲ ହିଁ ନାହିଁ। କିନ୍ତୁ ତାଙ୍କୁ କେମିତି ମୁଁ ତାଙ୍କୁ ଫସେଇବି, କେମିତି ତାଙ୍କୁ ଟର୍ଚର କରିବି, ତାଙ୍କୁ କେମିତି ଯେ ବଦନାମ କରିବି, ଏଇଟା ତାଙ୍କ ମେଣ୍ଟାଲିଟିରେ ଲାଗିଗଲା ସେ ଲୋକଙ୍କର। ସିଏ କଣ କଲେ? ଏଇ ଯୋଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଅସାମାଜିକ କର୍ମରେ ଲିପ୍ତ ଅଛି ବୋଲି ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଅଭିଯୋଗ କଲେ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସବୁ ଅସାମାଜିକ କାମ କରୁଛନ୍ତି, ଖରାପ କାମ କରୁଛନ୍ତି, ଖରାପ କାମରେ ଲିପ୍ତ ଅଛନ୍ତି। ଏଇ କଥା ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ କହିଦେଲେ ଏବଂ କହିଲେ ଯେ ସିଏ ଖରାପ କାମରେ ଅଛନ୍ତି ବୋଲି ମୁଁ ନିଜେ ମାନେ ଉଦାହରଣ, ମୁଁ ପ୍ରତ୍ୟକ୍ଷ ଦ୍ରଷ୍ଟା, ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ। ସେଦିନ କଣ ହେଇଛି? ଶ୍ରୀ ଶ୍ରୀ ଠାକୁର ଗମ୍ଭୀର ହେଇଗଲେ, ଆଉ କିଛି କହିଲେନି। ସେଇଦିନ କଣ କଲେ? ସେ ବିଶିଷ୍ଟ ଭଦ୍ର ମାନେ ଲୋକଙ୍କ ଦ୍ୱାରା ଜଣେ। ପାଖରେ ଠିଆ ହେଇଥିଲେ ଠାକୁରଙ୍କ ପାଖରେ, ତାଙ୍କୁ କହିଲେ, "ଯା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଡାକିକିନା ଆଣ।" ଏବଂ ଠାକୁର ବସିଥାନ୍ତି ଠାକୁର ବଙ୍ଗଳାର ଶୁଭ୍ର ଶଯ୍ୟା ଉପରେ। ପରମ ପୂଜ୍ୟପାଦ ବଡ଼ଦାଙ୍କୁ ଯେତେବେଳେ କୁହାଲା ଯେ ଠାକୁର ଡାକୁଛନ୍ତି, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ଦୌଡ଼ିକିନା ପଳେଇ ଆସିଲେ। ଠାକୁର ଆଗରୁ ପ୍ରସ୍ତୁତ ଥାନ୍ତି। ମାନେ ବିନା କଥାରେ, ବିନା ବାକ୍ୟରେ, ମାନେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଗୋଟେ ବାଡ଼ିରେ ପିଟିବା ଆରମ୍ଭ କଲେ। ନିର୍ମମ ଭାବରେ ପିଟିଲେ। ଏମିତି ପିଟିଲେ, ମାନେ ଭୀଷଣ ଭାବରେ ବାଡେଇ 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 ହାଲିଆ ହେଇଗଲେ ଠାକୁର। ତାଙ୍କର ମାନେ ନିଶ୍ୱାସ ପ୍ରଶ୍ୱାସ ବହୁତ ତେଜରେ, ମାନେ ପୁରା ପ୍ରଖର ମାତ୍ରାରେ ଚାଲିଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସଙ୍ଗେ ସଙ୍ଗେ ଉଠି ପଡ଼ିଲେ। ସେ ଦେଖୁଛନ୍ତି, ଶ୍ରୀ ଶ୍ରୀ ଠାକୁର ବହୁତ ଧଇଁ ସଇଁ ହେଉଛନ୍ତି, ତାଙ୍କ ଦେହରୁ ଗମ ଗମ ଝାଳ ବୋହୁଛି। ସାଙ୍ଗେ ସାଙ୍ଗେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଉଠି ଆସି ଠାକୁରଙ୍କୁ ପଙ୍ଖାରେ ବିଞ୍ଚିବା ପାଇଁ ଆରମ୍ଭ କଲେ। ତାଙ୍କ ହାତ ଦୁଇଟାକୁ ଘଷିବା ଆରମ୍ଭ କଲେ। ଯୋଉ ହାତରେ ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାକୁ ପିଟିଥିଲେ, ସେଇ ହାତଟାକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବଥା ହଉଛି ବୋଲି ଠାକୁରଙ୍କ ହାତଟାକୁ ଘଷିବା ଆରମ୍ଭ କରିଦେଲେ। ଛାତି, ପିଠି ସବୁ ଗୁଡାକ ଘଷିବା ଆରମ୍ଭ କରିଦେଲେ। କାଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ଅସ୍ୱସ୍ତି ଅନୁଭବ ହଉଥିବ, ଏହା ଭାବିକିନା ଘଷିବା ଆରମ୍ଭ କରିଦେଲେ। ପୁଣି ଠାକୁରଙ୍କୁ କହୁଛନ୍ତି ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, "ଆପଣ ଟିକେ ବିଶ୍ରାମ ନିଅନ୍ତୁ। ସୁସ୍ଥ ହେଲା ପରେ ପୁଣି ମତେ ପିଟିବେ। ମୁଁ କୁଆଡେ ଯିବି ନାହିଁ, ଆପଣଙ୍କ ପାଖରେ ଠିଆ ହେଇଛି।" ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କିଭଳି ପରୀକ୍ଷା, ପରମ ପୁରୁଷ ପୁରୁଷୋତ୍ତମଙ୍କର କିଭଳି ପରୀକ୍ଷା, କିଭଳି ଜଣେ ଆଚାର୍ଯ୍ୟ ଦେବ ହେବେ, କିଭଳି ତାଙ୍କର ଜ୍ୟେଷ୍ଠ ଯୋଉ ପୁତ୍ର, କିଭଳି ରେତଜ ସନ୍ତାନ। ଆଶ୍ଚର୍ଯ୍ୟଜନକ। ଏତିକି ଦୃଶ୍ୟ ଦେଖି ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମାନେ ବିଗଳିତ ହୋଇ ପ୍ରଭୁଙ୍କର ପିତୃ ହୃଦୟ ମାନେ ଫାଟିଗଲା। ମାନେ ଆଖିରୁ ଶ୍ରୀ ଶ୍ରୀ ଠାକୁରଙ୍କର ମମତାର ଅଶ୍ରୁ ପୁରା ଝରି ପଡ଼ିଲା। ଧଇଁ ସଇଁ ଅବସ୍ଥାରେ କହୁଥାନ୍ତି ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର, "ମୁଁ ଜାଣେ ବଡ ପୁଅ ନିର୍ଦ୍ଦୋଷ।" ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ଠିଆ ହେଇଥାନ୍ତି ସେ ସାମ୍ନାରେ। କହୁଛନ୍ତି, "ମୁଁ ଜାଣେ ଯେ ତୁ ନିର୍ଦ୍ଦୋଷ।" ମାନେ ବରଦା କେବେ ବି ଏଭଳିଆ ଖରାପ କାମ କରିବ ନାହିଁ କି କରିନାହିଁ। ମାନେ ତେବେ ଲୋକ କାହିଁକି କହୁଛନ୍ତି? ପ୍ରଶ୍ନ ରହିଲା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯେ ଯଦି ବଡ଼ଦା କିଛି ଖରାପ କାମ କରିନାହାନ୍ତି, ଖାଲିଟାରେ ବି କାହିଁକି ତାକୁ କହୁଛନ୍ତି ଖରାପ କାମ କରିଛି ବୋଲିକିନା? ମାନେ କି ଅଦ୍ଭୁତ ମାନେ ପ୍ରଶ୍ନ କଣ? ମାନେ ଏହାର ଉଦ୍ଦେଶ୍ୟ କଣ, ଆପଣ ନିଜେ ଚିନ୍ତା କରନ୍ତୁ। ଶ୍ରୀ ଶ୍ରୀ ଠାକୁର କାହିଁକି ବଡ଼ଦାଙ୍କୁ ପରୀକ୍ଷା କରୁଛନ୍ତି? ଜଣେ ଆଚାର୍ଯ୍ୟ ଦେବ କେମିତି ହେବା ଦରକାର, କେତେ ପରୀକ୍ଷା ଦେଖନ୍ତୁ, ତାଙ୍କର ଚରିତ୍ର ଚଳନ କେମିତି ହେବା ଦରକାର, ଏଇଥିରୁ ମାନେ ଜଣାଯାଏ। ସେଇ ଗୋଟିଏ କଥା, ମୁଁ ଯାହା ଉପରେ ନିର୍ଭରଶୀଳ ସେ ହେବା ପ୍ରୟୋଜନ। ମାନେ ଶ୍ରୀ ଶ୍ରୀ ଠାକୁର ନିଜେ ଅଭୟ ବାଣୀ ଦଉଛନ୍ତି। ମାନେ ଜଣେ ଆଚାର୍ଯ୍ୟ କେମିତି ହେବା ଦରକାର? ମୁଁ ଯାହା ଉପରେ ନିର୍ଭରଶୀଳ ହେବା ପ୍ରୟୋଜନ, ଆକାଶର ଠାରୁ ବି ଉଦାର ସେ ସେଇଭଳିଆ ହେବା ଦରକାର। ପୃଥିବୀଠୁ ସହନଶୀଳ, ମାନେ ପୃଥିବୀ ଠାରୁ ବି ସହନଶୀଳ, ତାର ଚାରିତ୍ରିକ ବିଭାରେ ନିର୍ବାପିତ ହେବା ସମସ୍ତ ବିପ୍ଳବର ବହ୍ନି ଥିବା, ମହାଦେବ ଭଳି ସମସ୍ତ ବିଷ ସେ ନିଜେ ପାନ କରିପାରୁଥିବ ଏବଂ ମଙ୍ଗଳମୟ ବା ଦେବାଶିଷ ମହାଦେବ ଭଳିଆ ତାଙ୍କର ଶକ୍ତି ଥିବା ଦରକାର। ମୁଁ ଜାଣେ ଅଭିଯୋଗ ମିଥ୍ୟା, ତଥାପି ତୁ ଜଣକର ଶତ୍ରୁ ହେଲୁ କାହିଁକି? ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କୁ ପ୍ରଶ୍ନ କରୁଛନ୍ତି। କିଭଳି ଜଣେ ଆଚାର୍ଯ୍ୟ ଦେବ ହେବା କଥା, ସହନଶୀଳତା, ଉଦାର, ମାନେ କିଭଳି ତାଙ୍କର ଚରିତ୍ର ଚଳନ, ଏଇଟା ତ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ। କିନ୍ତୁ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପୁରା ନିର୍ଦ୍ଦୋଷ ବୋଲିକିନା, ମାନେ କେମିତି ଆଶ୍ଚର୍ଯ୍ୟ! ସବୁ ଜାଣି ସାରିଥିଲା ପରେ ମଧ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପିଟିବାର ଉଦ୍ଦେଶ୍ୟ କଣ? ଯେ ତାଙ୍କ ଭିତରେ ଦେଖିଛନ୍ତି, କଣ ଦେଖିଛନ୍ତି? ଯେ ଜଣେ ଆଚାର୍ଯ୍ୟ ଦେବ ହେଲା କେମିତି, ତାଙ୍କର ଚରିତ୍ର ଚଳନ ଚିନ୍ତନ, ଯେ କୋଟି କୋଟି ଲୋକଙ୍କର ସିଏ ଦିଗ୍ଦ୍ରଷ୍ଟା ହେବେ, ସିଏ ବଡ ପୁଅ ହିସାବରେ ଦୁର୍ଲଭ ବ୍ୟକ୍ତିତ୍ୱ ଅଧିକାରୀ କରି ସେ ତଳି ସେ ଚାହାନ୍ତି ଯେ ମାନେ ସାମ୍ନାରେ, ମାନେ ମଣିଷ ମାନଙ୍କ ସାମ୍ନାରେ କିଭଳି ନିର୍ଭୁଲ ନିର୍ବାଚନ ହେବେ, ସତ୍ୟତା ପ୍ରତିପାଦନ କରିବେ ଏବଂ ସିଏ କେମିତି ଐଶ୍ୱ ଲୀଳା ପ୍ରଘଟନ ମହାତ୍ମ ସେ ବନି ଉଠିବେ, ତାହା ପାଇଁ ଏ ହେଉଛି ଲୀଳା। ଏଇ ଯୋଉ ଆଲୋଚନାଟା ମୁଁ କଲି, ଏଇଟା ହଉଛି ଶ୍ରୁତିରେ ଶ୍ରୀ ଶ୍ରୀ ବଡ଼ଦା। ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆହୁରି ଅନନ୍ୟ ଗୋଟେ ଲୀଳା ଅଛି। ଆଶ୍ଚର୍ଯ୍ୟ ହେବେ। ଏଇ ଲୀଳା କଥା ଯେତେବେଳେ ମୁଁ ଆଲୋଚନା କରିଥିଲି ବହୁତ ଦିନ ଆଗରୁ, ଏଇ ଭିତରେ ମୋର ଗୋଟେ ମାନେ ଆଶ୍ଚର୍ଯ୍ୟ ଲାଗେ। ଏଇ 1990 ମସିହାର ଘଟଣା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜୀବନ୍ତ ଲୀଳା। ଯାହା 1990 ମସିହାର କଥା, ବିଜୟା ଦଶମୀ ଉତ୍ସବ ଚାଲିଥାଏ, ଭକ୍ତଙ୍କ ଭିଡ଼ ପ୍ରବଳ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବିଜୟା ଦଶମୀ ସମୟରେ ଯାଇଥାନ୍ତି ଉତ୍ସବକୁ, ସେ ସମୟରେ କେତେ ପ୍ରବଳ ଭିଡ଼ ଥାଏ। ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଲୀଳା କରୁଥିଲେ, ସେ ସମୟରେ ଭକ୍ତମାନଙ୍କ ଭିଡ଼ ବହୁତ ଅଜସ୍ର। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିବା ପାଇଁ ହେଲେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବା ପାଇଁ ପଡୁଥିଲା। ତ ସକାଳେ ବିନତି ପ୍ରାର୍ଥନା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଦର୍ଶନ ଏବଂ ପ୍ରଣାମ ପ୍ରାୟ ହୁଏ ଏବଂ ସେଇ ସମୟରେ ପ୍ରବଳ ଭିଡ଼। ସେଇ ସମୟରେ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶରୀର ମଧ୍ୟ ବହୁତ ଅସୁସ୍ଥ ଥିଲା। 1990 ମସିହାର କଥା। ଏବଂ ସେ କିନ୍ତୁ ତାପରେ ମଧ୍ୟ ସେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ନ ସରିବା ପର୍ଯ୍ୟନ୍ତ ସେ ବସି ରହୁଥିଲେ। ହଠାତ୍ ପରମ ପୂଜ୍ୟପାଦ ବଡ଼ଦା କହୁଛନ୍ତି, କିଛି ଭକ୍ତମାନଙ୍କୁ କହୁଛନ୍ତି ଯେ ଗୋଟେ ଗଛ ମୂଳରେ ଯାଅ, ଦେଖିବ ଯାଅ, ଗୋଟେ ମାଟି ବସିଛି ଏବଂ ସେ ମାଟିକୁ ତୁମେ ଡାକିକିନା ଆଣିବ ଏବଂ ସେଇ ମାଟିର କୋଳରେ ଗୋଟେ ଛୋଟ ଶିଶୁଟି, ନାବାଳକ ଶିଶୁଟି ଥିବ ଏବଂ ସେ କାନ୍ଦୁଥିବ। ତୁମେ ଯାଅ, ତାକୁ ଡାକିକିରି ଆଣ। ଯୋଉ ଭକ୍ତମାନଙ୍କୁ ସେ କହିଲେ, ସେ ଭକ୍ତମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଆଡକୁ ବିସ୍ମିତ ହେଇକିନା ଦେଖି ରହିଗଲେ, ଖାଲି ଅନେଇକିନା ରହିଗଲେ। ପରମ ପୂଜ୍ୟପାଦ ବଡ଼ଦା ଏଇ ଭିଡ଼ ଭିତରେ ବସିଛନ୍ତି, ଏଇ ଭିଡ଼ ଭିତରେ କିଏ ଗୋଟେ ମାଟି କାନ୍ଦୁଛି, ପରମ ପୂଜ୍ୟପାଦ ବଡ଼ଦା ଏଇଠି ବସିକିନା, ସେ ଜାଣିପାରିଲେ। ସେମାନେ ବିସ୍ମିତ ହେଇଗଲେ ଏବଂ ଖୋଜିବା ଆରମ୍ଭ କଲେ ଯେ କିଏ କାନ୍ଦୁଛି। ପୁରା ଟୋଟାଲ ଆଶ୍ରମ ସାରା ବୁଲିଦେଲେ, ପାଇଲେ ନାହିଁ। କିନ୍ତୁ ଯେତେବେଳେ ଫେରିକିନା, ଯେତେବେଳେ ନ ପାଇକିନା ଫେରୁଛନ୍ତି, ଦେଖୁଛନ୍ତି ଯେ ସମାଧିର ବିପରୀତ ଦିଗରେ କଲ୍ୟାଣ କୁଟୀର ଆଡେ ଦେଖାଗଲା, ଗୋଟେ ଫାଙ୍କା ରାସ୍ତାରେ ଗୋଟେ ଗଛ ମୂଳରେ ଗୋଟେ ମାଟି ବସିଛନ୍ତି ଏବଂ ତାଙ୍କ କୋଳରେ ଗୋଟେ ଛୋଟ ଶିଶୁଟି ଏବଂ ସେ ଭୀଷଣ କାନ୍ଦୁଛନ୍ତି ଏବଂ କାନ୍ଦି କାନ୍ଦି ତାଙ୍କ ଆଖି ଗୁଡାକ ବି ନାଲ ହେଇଯାଇଛି ଏବଂ ଆକାଶକୁ ଅନେଇକିନା ସେ ତାଙ୍କ ଭାଗ୍ୟକୁ ଦୋଷ ଦଉଛନ୍ତି ଏବଂ ଭୀଷଣ ତାଙ୍କ ଭାଗ୍ୟକୁ ସେ ଗାଳି ଦଉଛନ୍ତି। ଭକ୍ତମାନେ ସେ ମାଟିକୁ ଦେଖି ବହୁତ ଦୁଃଖିତ ହେଲେ ଯେ ମାଟି ଏତେ କାନ୍ଦୁଛି, ତା ଆଖି ନାଲ ହେଇଯାଇଛି, କୋଳରେ ଛୋଟ ଶିଶୁଟେ। ଏହା ଦେଖି ତାଙ୍କ ଭିତରେ ବହୁତ ଦୟାଭାବ ଆସିଗଲା। ପୁଣି ସେ ମାଟିକୁ ପଚାରିଲେ, "ମା, ତୁମେ କାହିଁକି କାନ୍ଦୁଛ?" ସେ ମାଟି କହିଲା, "ମୁଁ ବହୁତ ଅଳ୍ପ ବୟସରେ ମୋ ସ୍ୱାମୀକୁ ହରେଇଛି। ସେ ସମୟରେ ମୋ ସନ୍ତାନର ବୟସ ମାତ୍ର 1 ବା 2 ମାସର। ସେ ସମୟରେ ମୁଁ ମୋ ସ୍ୱାମୀକୁ ହରେଇଛି ଏବଂ ତାପରେ ଶିଶୁଟିର ଭୟଙ୍କର ଅସୁସ୍ଥ ହେଇଛି। ମୋ ସ୍ୱାମୀ ଦେହତ୍ୟାଗ କଲା ପରେ ମୋ ସନ୍ତାନର, ମୋ ପୁତ୍ରର ଏତେ ଦେହ ଅସୁସ୍ଥ ହେଇଛି ଯେ ମାନେ ମୋତେ ବହୁତ କଷ୍ଟ ହେଇଛି। ମୁଁ ବହୁତ ଡାକ୍ତରମାନଙ୍କ ପାଖକୁ ଯାଇଛି ଏବଂ ଡାକ୍ତରମାନେ ସିଧା ସିଧା କହିଦେଇଛନ୍ତି ଯେ ଏଇ ଶିଶୁଟି ବଞ୍ଚିବାର କିଛି ଆଶା ନାହିଁ।" ମାନେ ପଡ଼ା ପଡ଼ୋଶୀ ମାନେ ଏଇ କଥାଟା ଯେତେବେଳେ ଜାଣିଲେ, ଏ ସନ୍ତାନଟି ମୃତ୍ୟୁ ହେବ, ସେତେବେଳେ ସେ ପଡ଼ା ପଡ଼ୋଶୀ ମାନେ ମୋତେ ଖୁଣ୍ଟା ଦେଲେ, ବିଭିନ୍ନ ପ୍ରକାର କଥା କହିଲେ, ଗାଳି ଦେଲେ, ଅପବାଦ ଦେଲେ, ଅପମାନ ଦେଲେ ଏବଂ କହିଲେ, "ତୁ ତ ତୋ ସ୍ୱାମୀକୁ ଖାଇଲୁ, ଏଥର ତୋ ସନ୍ତାନକୁ ଖାଇବୁ। ତୁ ଗୋଟେ ଅଲକ୍ଷ୍ମୀଟା।" ଏଇଭଳିଆ ବହୁତ ଅପବାଦ ଦେଲେ ଏବଂ ଯେତେବେଳେ ଅପବାଦ ଦେଲେ, ସେଇ ସମୟରେ ମୋତେ ବହୁତ କଷ୍ଟ ଲାଗିଛି। ଅପବାଦ ତ ଅପବାଦ, ଦାରିଦ୍ର, ଏପରି ନିସଙ୍ଗ, ଏଇ କୁ କଥା ଗୁଡାକ ମୋ ମନଟାକୁ ଭାଙ୍ଗିଗଲା। ମୁଁ କରିବି କ'ଣ? ଗୋଟିଏ ଗଭୀର ରାତ୍ରିରେ ମୁଁ ଭୀଷଣ କାନ୍ଦୁଥାଏ। ଏଇ କାନ୍ଦୁଥିବା ସମୟରେ, ଅନ୍ଧକାର ରାତ୍ରିରେ, ସେତେବେଳେ ମୁଁ ନିଜେ ଭାବେ ଯେ ମୋର ଶେଷ ଆଶ୍ରୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କ ଛଡ଼ା ମୋତେ କେହି ବି ରକ୍ଷା କରିପାରିବେ ନାହିଁ। ମାଣ କଚୁ ଉପରେ ମୋ ଛୋଟ ଛୁଆଟାକୁ ଶୁଏଇ ଦିଏ ଏବଂ ଛୋଟ ଛୁଆଟାକୁ ଶୁଏଇ ସାରିଲା ପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଫଟୋଟିକୁ ରଖେ ସାମ୍ନାରେ ଏବଂ ଫଟୋଟି ରଖି ସାରିଲା ପରେ ମୁଁ ହାତରେ ପାଣି ନିଏ ଏବଂ ପାଣି ନେଇ ସାରିଲା ପରେ ମୁଁ ପ୍ରତିଜ୍ଞା କରେ, ମାନସିକ କରେ। ସେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଫଟୋ ସାମ୍ନାରେ ମୁଁ କୁହେ ଯେ ପ୍ରଭୁ, ମୋ ଛୁଆଟାକୁ ଯଦି ଆପଣ ବଞ୍ଚେଇ ଦେବେ, ତାହେଲେ ମୁଁ ଗୋଟେ ସୁନାର ହାର ଆପଣଙ୍କୁ ଦେବି। ଏଇ କଥା ତିନିଥର ମୁଁ କୁହେ ଠାକୁରଙ୍କର ବିଗ୍ରହ ସାମ୍ନାରେ ହାତରେ ଜଳ ଧରିକିନା। ଏବଂ କହି ସାରିଲା ପରେ ଦେଖାଗଲା, ଧୀରେ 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 ତା ଦେହ ସୁସ୍ଥ ହେବାକୁ ଲାଗୁଛି। 2-3 ଦିନ ପରେ ସମ୍ପୂର୍ଣ୍ଣ ଦେହ ଠିକ ହେଇଗଲା। ସମ୍ପୂର୍ଣ୍ଣ ସିନା ଦେହଟା ଠିକ ହେଇଗଲା, କିନ୍ତୁ ମାନସିକ ତ କରିଥିଲି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମୁଁ ଗୋଟେ ସୁନା ହାର ଦେବି ବୋଲିକିନା, କିନ୍ତୁ ସୁନା ହାର ମୁଁ ଆଣିବି କୋଉଠୁ? ଲୋକଙ୍କ ଘରେ ଯାଇକିରି ବାସନ ମାଜିଲି ଏବଂ ବାସନ ମାଜିବା ଯେତେବେଳେ, ସେତେବେଳେ ବି ମୋତେ ଅପମାନ ମିଳେ, ସେତେବେଳେ ବି ମୋତେ କଥା ଶୁଣିବା ପାଇଁ ପଡେ। ଏବଂ ଯାହା ବି ହଉ, ଏଇ କଷ୍ଟ ମଷ୍ଟ କରି ଧୀରେ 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 ଟଙ୍କା ଜମା କଲି। ଅଳ୍ପ କିଛି କିଛି କରି ଟଙ୍କା ଜମା କଲି। ଯେତେବେଳେ ସୁନା ହାର କିଣିବାର ପଇସା ହେଇଗଲା, ସୁନା ହାର କିଣିଲି। କିନ୍ତୁ ସୁନା ତ ହାର କିଣିଲି, କିନ୍ତୁ ଦେଉଘରକୁ ଯିବି କେମିତି? ପୁଣି ତା ମୋତେ କଷ୍ଟ କରିବା ପାଇଁ ପଡ଼ିଲା। କିଛି ରୋଜଗାର କରିବା ପାଇଁ ପଡ଼ିଲା। ଏଇ କଷ୍ଟ ଭିତରେ କିଛି ରୋଜଗାର କରି ମୁଁ ଦେଓଘରକୁ ଆସିଲି। ଆଶ୍ରମ ପହଞ୍ଚି ସାରିଲା ପରେ ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମୁଁ ଦର୍ଶନ କରିବା ପାଇଁ ଯାଉଥିଲି, ସେଇ ସମୟରେ ଦେଖାଗଲା ଯେ ଏତେ ଭିଡ଼, ଏତେ ଭିଡ଼, ମୁଁ ସେଇ ଭିଡ଼ ଭିତରେ ମୁଁ ପଶି ହିଁ ପାରିଲି ନାହିଁ, ନିବେଦନ ହିଁ କରିପାରିଲି ନାହିଁ ଏବଂ ଦର୍ଶନ ବି ମୁଁ କରିପାରିଲି ନାହିଁ। ହତାଶ ହୋଇଗଲି, ଭାଙ୍ଗି ପଡ଼ିଲି, ବସି ପଡ଼ିଲି ଗଛ ମୂଳରେ ଏବଂ ଗଛ ମୂଳରେ ବସି ମୁଁ ସେ ପ୍ରଭୁଙ୍କୁ ଡାକୁଥିଲି, ସେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କହୁଥିଲି, "ପ୍ରଭୁ, ତମର ଦର୍ଶନ କେତେବେଳେ ଟିକେ ହୁଅନ୍ତା କି? ମୁଁ ଆଣିଥିବା ଜିନିଷଟି ମୁଁ ଅର୍ପଣ କରିବି।" ଯୋଉ ଭକ୍ତମାନେ ସେ ମାଟିକୁ ଖୋଜିବା ପାଇଁ ଯାଇଥିଲେ, ଏ କଥା ଶୁଣି ତାଙ୍କ ଆଖିରୁ ଲୁହ ଗଡ଼ିଗଲା। ଏଇ ଦୁଃଖଦ ଘଟଣା ସେ ମା ପାଖରୁ ଶୁଣି ତାଙ୍କ ଆଖିରୁ ଲୁହ ଗଡ଼ିଗଲା ଏବଂ ଲୁହ ସିନା ଗଡ଼ିଗଲା, କିନ୍ତୁ ସେ ଭକ୍ତମାନେ ଆନନ୍ଦିତ ହେଇଗଲେ। କହିଲେ, ପ୍ରଭୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେଇ ପାଖରେ ବସି ଏତେ ଦୂରରେ ଯେ ଗୋଟେ ମାଟି କାନ୍ଦୁଛି, ତାର ଦୁଃଖ, ତାର ଜ୍ୱାଳା କେମିତି ନିଧନ ହବ, ତା କଥା ସେ ଭାବୁଛନ୍ତି। ସେ ମାଟିକୁ ଧରିକିନା ଆସିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଯେତେବେଳେ ନେଇକିନା ଆସିଲେ, ସେ ମାଟି ତା ଶିଶୁକୁ ଧରି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପ୍ରଣାମ କଲା। ପ୍ରଣାମ କରିବା ସମୟରେ ସେ ତା ହାତ, ଦେହ, ଗୋଡ଼ ସବୁ କମ୍ପିବା ପାଇଁ ଆରମ୍ଭ ହେଲା। ସେ ବାକରୁଦ୍ଧ ହେଇଗଲା, ତା ଗଳା ଅଟକି ଗଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆଉ ସେ କିଛି କହିପାରୁନି ଯେ କହିବି କଣ, କରିବି କଣ। ଅଣ୍ଟାରେ ଅଛି, ସେ ଗେଞ୍ଜିକିନା ରଖିଥିଲା ସୁନାର ହାରଟି ଏବଂ ସେ ସୁନାର ହାରଟି ବାହାର କଲା, ବଢେଇ ଦେଲା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ସେ ପରମ ପୂଜ୍ୟପାଦ ବଡ଼ଦାଙ୍କୁ ଯେତେବେଳେ ବଢେଇ ଦେଲା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ହାରଟିକୁ ନେଇ ଦୀର୍ଘ କ୍ଷଣ ନିଜର ମଥାରେ ଛୁଇଁ ରଖିଲେ। ବହୁତ ଡେରି ପର୍ଯ୍ୟନ୍ତ ସେ ମଥାରେ ଛୁଇଁକିନା ରଖିଲେ ଏବଂ ଘରଟା ସେଇ ସମୟରେ ଯୋଉଠି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ବସିଥିଲେ, ସେ ଘରଟା ପୁରା ଶାନ୍ତ ହେଇଗଲା। ମାନେ କାହାରି ମାନେ ମୁହଁରୁ ଟିକେ ଶବ୍ଦ ମଧ୍ୟ ବାହାରିଲେ, ପୁରା ଶାନ୍ତ, ନିଶବ୍ଦ। ଶ୍ରୀ ଶ୍ରୀ ବଡ଼ଦା ହାରଟି ମାଟିର ହାତକୁ ଦେଇଦେଲେ ଏବଂ କହିଲେ, "ଏହା ମୋର ଆଶୀର୍ବାଦ ହିସାବରେ ତୁମର ଛୁଆକୁ ଦେଲି। ଯତ୍ନ କରି ରଖିବ ଏ ହାରଟି। ଠାକୁରଙ୍କୁ ମଥାରେ ନେଇ ଚାଲ, ଠାକୁରଙ୍କ ନାମ ଜପ କର, ଠାକୁରଙ୍କର ବିଧାନଟାକୁ ନିଜ ଜୀବନ ଚରିତ୍ରରେ ପାଳନ କର ଏବଂ ସଦାଚାର ମେଣ୍ଟେନ କର। ଭଲ ଭାବରେ ତୁମେ ରହିବ।" ଏ ମାଟି ଓଡ଼ିଶାର ମାଟି। ଏ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଏ କଥା ଶୁଣି ସିଏ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସିଏ ଅନେଇକିନା ରହିଥାଏ ଏବଂ କୁହେ, "ମୁଁ ନିହାତି ଆପଣଙ୍କ କଥା ପାଳନ କରିବି।" ଏବଂ ସେ ମାଟି ତା ଜୀବନ୍ତ ଯଦି ଭଗବାନ ବୋଲି ସେ ମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ସେ ତ ଠାକୁରଙ୍କୁ ଦେଖିନି, ନର ଶରୀରରେ ଲୀଳା କରୁଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା। ସେ ତାଙ୍କୁ ଭଗବାନ ବୋଲି ମାନେ। ଆଜି ତାର ବିଶ୍ୱାସ ଆଖିର ଲୁହ ଦେଖି ଅନୁମାନ କରାଯାଏ। ସବୁ ଅଲୌକିକ ସ୍ପର୍ଶ, ବୀରପୂର୍ଣ୍ଣ ଜୀବନ୍ତ ଭଗବାନ। ଆମେ ଜୀବନ୍ତ ଯୋଉ ନର ଶରୀରର ଭଗବାନ ବୋଲି ସେ ମାଟି ନିଜକୁ ନିଜେ ସେ ଭାବେ। ଆଜି ତାର ବିଶ୍ୱାସ ଆଖିର ଲୁହ ଦେଖି ଅନୁମାନ କରାଯାଏ। ଗଭୀର ବିଶ୍ୱାସରେ ସବୁ ହୋଇପାରେ। ଠାକୁରଙ୍କ ସତ୍ୟାନୁସରଣ ବାଣୀରେ ଲେଖିଛନ୍ତି ଯେ ଗଭୀର ବିଶ୍ୱାସରେ ସବୁ କିଛି ହୋଇପାରେ। ବିଶ୍ୱାସ, ନିର୍ଭରତା ଆଉ ଆତ୍ମତ୍ୟାଗ, ଏହି ତିନୋଟି ହିଁ ବୀରତ୍ୱର ଲକ୍ଷଣ। ବିଶ୍ୱାସ ଓ ନିର୍ଭରତା ନଥିଲେ ଦୟାର ରକ୍ଷା କରିବେ ନାହିଁ। ଦୟାଲ କେବେ ବି ରକ୍ଷା କରିବେ ନାହିଁ। ଦୟା ବି ପାଇବନି କି ଦୟାଲ ବି ରକ୍ଷା କରିପାରିବେ ନାହିଁ। ତେଣୁ ବିଶ୍ୱାସ, ନିର୍ଭରତା ଥିଲେ ପ୍ରଭୁ ତୁମକୁ ରକ୍ଷା କରିବେ। ବହୁ ନୈଷ୍ଠିକତା ଭିତରେ ଭକ୍ତି କେବେ ଆସିପାରେ ନା। ଯାହା ହଉ, ଏଇ ଆଲୋଚନାଟି ଯଦି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଭଲ ଲାଗେ, ତାହେଲେ ନିହାତି ଆପଣ ଏହାକୁ ସେୟାର କରିବେ। ଦେଖିବେ, ଏ ଜୀବନ୍ତ ଲୀଳା ଆପଣଙ୍କୁ କେତେ ଉପଯୋଗୀ କରିବ। ଜୟ ଗୁରୁ।